ବିରୋଧୀ କ'ଣ ଲୋକ ସମର୍ଥନ ଉପରେ ତେଣୁ ଯେପର୍ଯ୍ୟନ୍ତ ଓଡ଼ିଆ ଲୋକେ ସ୍ୱାଭିମାନୀ ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଓଡ଼ିଶା ଲୋକେ ଏ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି ସଚେତନ ନ ହୋଇଛନ୍ତି, ସେଥିରେ ବିରୋଧୀ ଦଳ କରିବ କ'ଣ? ଆଗେ ଆପଣ ସ୍ୱାଭିମାନୀ ହୁଅନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇଥିଲି ସେଠିକି, 8600 ଓଡ଼ିଆ ଲୋକଙ୍କୁ ସବୁ ବାହାର କରିଦେଇଛନ୍ତି। ସେ କାମଟା କରିବ କିଏ? ହଁ ଠିକ୍ ଅଛି, ପ୍ରାଇଭେଟାଇଜେସନ୍ କଲ, ଓକେ, ବଟ୍ ଆମ ପିଲା ତ ଚାକିରି କରିବାର ଅଛି ନା ନାହିଁ? ଆମର ଯିଏ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଡିପ୍ଲୋମା ପାସ୍ କରିଛନ୍ତି, ITI ପାସ୍ କରିଛନ୍ତି, ସେ ଯେଉଁ ବିଲ୍ କରିଥିଲେ, ତାଙ୍କ କଥା ବୁଝିବ କିଏ? କେଉଁ କଥାଟା ଠିକ୍ ଭାବରେ ଚାଲିଛି? ଆପଣ କ'ଣ ଏଇଠି ଭୁବନେଶ୍ୱର ବୁଲି ଗାଁ ଗଣ୍ଡାରେ ଯାଇକି ପଞ୍ଚାୟତ ଲେବୁଲରେ କ'ଣ ହେଉଛି ଦେଖନ୍ତୁନି, ଏ କରୋନାରେ ସର୍ଭେ କରନ୍ତୁନି, ଖାଲି ଘର ଆଇଟମ୍ରେ ଆପଣ ସର୍ଭେ କରନ୍ତୁନି। ଯେଉଁ ଇନ୍ଦିରା ଆବାସ ଘର ଦିଆହେଇଛି ସେଇଟା ସର୍ଭେ କରନ୍ତୁନି, ଦରକାର କିଛି ନାହିଁ। କାରଣ ଯାହା କହିଲେ ଆପଣ, ୟୁ ଆର୍ ରାଇଟ୍, ସିଏ ଆମର ଦୁର୍ବଳତା କ'ଣ, ଓଡ଼ିଆଙ୍କ ଦୁର୍ବଳତାକୁ ନବୀନ ବାବୁ ବାଛି ନେଇଛନ୍ତି ଯେ ଆମକୁ କିଛି ସୁବିଧା ସୁଯୋଗ ଦେଇଦେଲେ ଭୋଟ୍ଟି ଆମର ସୁନିଶ୍ଚିତ, ଏବଂ BJP ମଧ୍ୟ ସେଥିରେ କିଛି କମ୍ପିଟିସନରେ ପଛଉ ନାହିଁ। କଂଗ୍ରେସର ସେ ଅର୍ଥ ନାହିଁ, ସେ ତ ଅନ୍ୟାୟ ଉପରେ ଉପାର୍ଜିତ ଅର୍ଥ ନାହିଁ। ସେମାନେ ଯାହା ବି ହଉ, ଆପଣ ଦେଖନ୍ତୁ ନା କ'ଣ ହେଉଛି। ନାଇଁ ନାଇଁ ନାଇଁ, ସେ ଭାବନା, ମୁଁ ମୁଖ୍ୟମନ୍ତ୍ରୀ ହେବା ନ ହେବା ଇଜ୍ ନଟ୍ ଏ ବିଗ୍ ଇସ୍ୟୁ ଫର୍ ଦି ଷ୍ଟେଟ୍। ଇସ୍ୟୁ ଇଜ୍ ଷ୍ଟେଟ୍ ଇଜ୍ ସଫରିଂ। ଆଜି ଦେଶର GDP କମିଗଲାଣି ବାଂଲାଦେଶଠୁ କମ୍, ଆଣ୍ଡ ମୋଦି ଯାଇକି ହଂକଂରେ ଭାଷଣ ଦେଉଛନ୍ତି, ମୁଁ 3 ବର୍ଷ ଭିତରେ $5 ଟ୍ରିଲିୟନ୍ ଓଡ଼ିଶା କରିଦେଉ, ମାନେ କି ହାସ୍ୟାସ୍ପଦ କଥା। ମୁଁ ପଚାରୁଛି, ମୋଦି ମାସ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଏପର୍ଯ୍ୟନ୍ତ ଯେତେ ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଥିଲେ, କେଉଁ ପ୍ରତିଶ୍ରୁତିଟାକୁ ରକ୍ଷା କରିଛନ୍ତି? କିନ୍ତୁ ଆମେ ତ ବାଧା ଦେଉଛୁ। ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେଉଁ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି? ପିଲାଙ୍କର ଏନ୍ଗେଜମେଣ୍ଟ ହେଉଛି, ଚାଷୀଙ୍କ ଇନକମ୍ ବଢ଼ିଗଲା 2 କେଉଁ, କିଛି ମେଜର୍ ଇଣ୍ଡଷ୍ଟ୍ରି ହେଲା ଏମ୍ପ୍ଲୟମେଣ୍ଟ ପାଇଁ, କିଛି ଇରିଗେସନ୍ ପ୍ରୋଜେକ୍ଟ ହେଲା, କ'ଣଟା ହେଇଛି? ହ୍ୱାଟ୍ ଇଜ୍ ଦି ଆଚିଭମେଣ୍ଟ? ଖାଲି ପିଠା, ଟଙ୍କାକିଆ ଚାଉଳ, ମୋବାଇଲ, ସାଇକେଲ, କାଳିଆ? ନାଇଁ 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 ନାଇଁ, ମୁଁ କହିଥିଲି କାଳିଆ ଯୋଜନା କାହିଁ କହିଲେ, ବଳିଆ ଯୋଜନା କରନ୍ତୁ, କାହିଁକିନା ଚାଷୀ ହେଉଛନ୍ତି ବଳିଆ, କାଳିଆ ତ ନୁହେଁ। ଚଳୁଛି, 5000 ଟଙ୍କାରେ କ'ଣ ହେବ?